friends. ଜିଲ୍ଲାର ବଲସକୁମ୍ପା ବରଳାଦେବୀ ମନ୍ଦିର ଫ୍ୟାମିଲି ଟୁର୍। ରକି କୁଆଡେ ଯାଉଛୁ? ଫୁଲବାଣୀ ଯାଉଛି। ଆସିଗଲା ବଲସକୁମ୍ପା ଛକ। ମହାବଳି ପଡ଼ା ଏଠାରେ ମା ବରଳାଦେବୀ ସାକ୍ଷାତ ଦେବୀ ଡାକିଲେ ମା ଓ କରନ୍ତି। ଭକ୍ତମାନେ ମାନସିକ କରନ୍ତି, ମାନସିକ ପୂରଣ ହେଲେ ଏଠି ଆସି ମାଙ୍କୁ ଭୋଗ ଲଗାନ୍ତି, ଆଶୀର୍ବାଦ ନେଇକି ମା ଅତି ସୁନ୍ଦର ଦେଖିବାକୁ। ବଳିଦେବା ପୂର୍ବରୁ ପୂଜା ଅର୍ଚ୍ଚନା ହୁଏ। ମୁଆଁ ଭୋଗ କରାଯାଏ। ରୋଷେଇ ନଦୀଟେ ବହି ଯାଇଛି। ଝର ପାଣି ଆସୁଛି, ବହୁତ ଥଣ୍ଡା ପାଣି। ଆସିବାକୁ ଇଚ୍ଛା ହଉନି ସେ ଜାଗାରୁ। ଚାଳ ଘର, ଗାଁର ଦୃଶ୍ୟ, ଆଗ କାଳର ଲୋକ ସବୁ ଦେଖିବାକୁ ବହୁତ ମଜା। ରୋଷେଇ ସଜାଇଛି, ସଫେଇ ଚାଲିଛି। ବର୍ତ୍ତମାନ ଖାଇବା ସମୟ ଆସେ। ଦେଖନ୍ତୁ ଖଲିରେ କେମିତି କରାହେଇଛି ଠୋଲା। ଆଜି ଏଥିରେ ମଟନ ଝୋଳ ଖାଇବା। ରେଡ଼ି ଲଞ୍ଚ। ପିଲାମାନେ ହାଲି ହେଇଯାଇଛନ୍ତି। ମସ୍ତି। Thank you for watching my video. Like and subscribe my channel. Jai Jagannath. Namaskar. See you again.